এইটা কি ଚଢ଼େଇ କମେଣ୍ଟ ନିଶ୍ଚୟ କହିବ। ଏଇ ଚଢ଼େଇଟା ବିଲରେ ଦେଖିଲି ଯାଇକି ମରି ଯାଇଥିଲା, ଉପରେ କରେଣ୍ଟରେ ଖାଇକି ତଳେ ପଡ଼ିଥିଲା, ତାକୁ ଦେଖିକି ଆଇଲି। ଏଇଟା କି ଚଢ଼େଇ କମେଣ୍ଟରେ ନିଶ୍ଚୟ କହିବ। ସମସ୍ତଙ୍କର ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ଘର ଲୋକ ସକାଳ ସକାଳ ପଠେଇଥିଲେ ବିଲକୁ ଗଲି, ପୁଣି ପଳେଇଆଇଲି। ପରେ ଭାବିଲି ଘରୁ ଯିବାଟା ଠିକ୍ ହେବନି, ପୁଣି ବିଲକୁ ପଳେଇନି। ପୁଣି ବିଲରେ ଯାଇ କିଛି କାମ କଲି, କାମ କରିସାରି ପୁଣି ଭାବିଲି ପୁଣି ପଳେଇବି, ନା ଠିକ୍ ହେବନି। ଗୋଡ଼ ହାତ କାଦୁଅ ହେଇଛି ମାନେ ବିଲରେ କାମ କରିବାକୁ ପଡ଼ିବ। ପୁଣି ଚାଲିଲି। ଭାଇ ମୋତେ ବିଲରେ ଗୋଟେ କଥା ଡର, ସିଏ ହେଉଛି କଙ୍କଡ଼ା ଆଉ ଗେଣ୍ଡା। ଆଉ 2 ଥର ଆସିଥିଲି, କଙ୍କଡ଼ା ଗେଣ୍ଡା କାଟିଥିଲେ। ଏଇଥର ଆସିଛି କିଏ କାଟିବ ମୁଁ ଜାଣିନି। ବିଲରେ ଭିଣ୍ଡି ମାରିବା ଡାକିଲେ, ଭିଣ୍ଡି ମାରିବାରେ ମୋତେ ଗୋଟେ ଦୁଃଖ, ମୋ ଗୋଡ଼ଟା ଭାରି ବିନ୍ଧେ ଭିଣ୍ଡି ମାରିଲେ। ଯଦି ବିଲ କତିରେ ଗୋଟେ ଗଛ ଥିବ ତ ଭାଇ ଜିଙ୍ଗା ଲାଲା ହଉ, କାରଣ ଆମ ବିଲ କତିରେ ଗୋଟେ ଗଛ ଅଛି। ଯେତେବେଳେ ଯିବି ସେ ଗଛ ତଳେ ଛାଇ ତଳେ ବସିବି। ଏଇ ଗଛରେ ମୋ ବାପା ଲଗେଇଥିଲେ। ଏଇଟା ଜାମୁଗୁଳି ଗଛ। ଏଇଟା ଜାମୁଗୁଳି ପ୍ରବଳ ହୁଏ। ବଢ଼ି ପାଣି ଆସିକି ଆମର ତଳା ଗୁଡ଼ା ନଷ୍ଟ କରିଥିଲି। ତାପରେ ସବୁଆଡ଼େ ବି ନଷ୍ଟ ହେଇଥିଲା। ଏଥିରେ ବେଶୀ ଚାଷ ବି କରିହେବନି। ସେଥିଲାଗି ଯାଇଥିଲି ଟିକେ ବିଲକୁ ଦେଖିକି ଆଇଲି। ଆଉ ଏବେ ପୁଣି ଯାଉଛି ଘରକୁ। ଗୋଡ଼ ହାତ କାଦୁଅ ହେଇଗଲା, ଧୋଇ ଧାଇକି ଯିବି ଘରକୁ। ରହିଲି, ଜୟ ଜଗନ୍ନାଥ।